ଏଥରଟା ତ ଲଡୁ ଚୋରେଇ ମାଡ଼ ଖାଇ ଯାଇଥିଲି ଏଥରଟା ଚୋରେଇ ଦେବା ଆଉ। ହଁ ରେ ତୁ ସିନା ପଳେଇଥିଲୁ ବଞ୍ଚିକିରି ମୋର ଏବେ ପର୍ଯ୍ୟନ୍ତ କଥା ଯାଇନୁ। ହଉ ଛାଡ ସେ କଥା। ପିଆ ମୁଁ ପୁରା ରେଡି, ତମେ ଟିକେ ଲଗେଇ କହ। ମୁଁ ଚାଦର ଭଲ ଅଛି, ଚାଦର ଭଲ ଅଛି। ଛୋଟା ଏଇ ଭୁଲଟା କରିଥିଲୁ ପରା। କେ ଲଡୁ କେଉଁଠି ଲୁକେଇ ଦେଇଛନ୍ତି खोजी मु पाउनी ते सते की लुचिचु मो